ବସେଉଛି ମହଙ୍ଗା ପୁଲିସ, ମନ୍ତ୍ରୀଙ୍କ କଥାରେ ନାଚୁଛି ମହଙ୍ଗା ପୁଲିସ, କୋର୍ଟରେ ଦାଖଲ ପରିବର୍ତ୍ତେ ପ୍ରମାଣ ମାଡ଼ି ବସିଛି ମହଙ୍ଗା ପୁଲିସ, ଆଉ ତଦନ୍ତକୁ ବାଟ ବଣା କରିବା ପାଇଁ ସମୟ ଗଡ଼ାଇ ଚାଲିଛି ମହଙ୍ଗା ପୁଲିସ। ମହଙ୍ଗା ଡବଲ ମର୍ଡର ଘଟଣାରେ ପୁଲିସର ଏମିତି କାମକୁ ନେଇ ଏବେ ବିବାଦରେ ଖୋଦ ପୁଲିସ ଡିଜିପି ଅଭୟଙ୍କ ଟିମ୍। ବିବାଦରେ କଟକ ଗ୍ରାମାଞ୍ଚଳ ଏସ୍ପି ଆଉ ଚର୍ଚ୍ଚାରେ ମହଙ୍ଗା ଥାନାର ଥାନା ବାବୁ। ମହଙ୍ଗା ଡବଲ ମର୍ଡର ଘଟଣାରେ 13 ନମ୍ବର ମୁଦାଲା ଥିବା ଆଇନ ପଞ୍ଚାୟତିରାଜ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା, ତାଙ୍କର ପିଏ ବାପି ବିଶ୍ୱାଳ ଆଉ ତାଙ୍କର ରାଇଟ୍ ହ୍ୟାଣ୍ଡ ଶରତ ନାୟକଙ୍କୁ ସୁରକ୍ଷା ଦେବା ପାଇଁ ବାହାରିଛି ପୁଲିସ। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ସମୟ ଗଡ଼ାଇ ଚାଲିଛି ପୁଲିସ, ଏହାକୁ ନେଇ ପ୍ରଶ୍ନ କରିଛନ୍ତି ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ। ଗତକାଲି ଯେଉଁ ସମୟ ମାଗିଛନ୍ତି ଆଉ 3-4 ଦିନରେ ଯେ ପୋଲିସ ଅଧିକା କିଛି କରିଦେବ, ପୋଲିସ ପାଖରେ ସମସ୍ତ ତଥ୍ୟ ଅଛି, ସେଇଟା ଦେଉନଥିଲା, ହୁଏତ ସେଦିନ ଦେଇପାରେ କି ଅଲଗା କ'ଣ ତା'ର କରୁଥିବେ ବାଟ ଯଦି ଅଲଗା କ'ଣ କରୁଥିବେ। ଆଉ କୋର୍ଟ କୌଣସି କଥାକୁ ପୋଲିସ ଖାତିର କଲା ଭଳିଆ ମୋତେ କାହିଁ ଅନୁଭବ ହେଉନି, କାରଣ ପୋଲିସ କୋର୍ଟ ନିର୍ଦ୍ଦେଶ ପରେ ପୋଲିସ ନିଶ୍ଚିତ ଭାବରେ ଦେଇଦେବା କଥା, କିଛି ନଦେଲେ ବି ଆମେ ଯେଉଁ ସାକ୍ଷ୍ୟ ଦେଇଛୁ 5 ଜଣ 30-10ରେ ତାକୁ ମଧ୍ୟ ଦାଖଲ କରିବା କଥା, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ଦାଖଲ ହେଉନି, ତେଣୁ ଆମେ ନ୍ୟାୟ ଉପରେ ଆଶା ରଖିଛୁ, ନିଶ୍ଚିତ ନ୍ୟାୟ ପାଇବୁ ବୋଲି ଆଶା ରଖିଛୁ। 2021 ମସିହା ଜାନୁଆରୀ 2 ତାରିଖ ରକ୍ତ ରଞ୍ଜିତ ହୋଇଥିଲା ସଂସ୍କୃତି ସମ୍ପନ୍ନ ମହଙ୍ଗା ମାଟି, ମହଙ୍ଗାରେ ଗଡ଼ିଥିଲା ଡବଲ ମୁଣ୍ଡ, ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କୁ କରାଯାଇଥିଲା ହତ୍ୟା, ଆଉ ଏହି ଘଟଣାରେ ସିଧାସିଧା ବିବାଦକୁ ଆସିଥିଲେ ମହଙ୍ଗା ବିଧାୟକ ପ୍ରତାପ ଜେନା। ଆଉ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପ୍ରଫୁଲ୍ଲ ବିଶ୍ୱାଳ ଓରଫ କାବୁଆର ମୃତଦେହ ମଧ୍ୟ ଉଦ୍ଧାର ହେଲା ମନ୍ତ୍ରୀଙ୍କ ପରିବାରର ମାଲିକାନାରେ ଥିବା ଦୁଃଶାସନ ଜେନା ଷ୍ଟକ୍ୟାର୍ଡରୁ, ଯାହାକୁ ନେଇ ପୁଣି ଥରେ ବିବାଦକୁ ଆସିଥିଲେ ଖୋଦ ମନ୍ତ୍ରୀ। ତେବେ ପ୍ରଫୁଲ୍ଲଙ୍କ ମୃତଦେହ ଟାଙ୍ଗୀ ନିକଟରେ ମିଳିଥିଲେ ହେଁ ଗାଡ଼ି ହେଲମେଟ୍ ଓ ଅନ୍ୟାନ୍ୟ ସାମଗ୍ରୀ ସୁରକ୍ଷିତ ଥିଲା, ଯାହା ମହଙ୍ଗା ପୁଲିସକୁ ଆଉ ଥରେ ବିବାଦକୁ ଟାଣିଥିଲା। ପ୍ରଫୁଲ୍ଲ ଓରଫ କାବୁଆର ମୋବାଇଲ ସିମ୍ କୁଆଡ଼େ ଗଲା? ପ୍ରଫୁଲ୍ଲ ମୋବାଇଲ ନମ୍ବରର IMI ନମ୍ବରରୁ କଲ୍ ରେକର୍ଡ କାହିଁକି ବାହାର କରୁନି ମହଙ୍ଗା ପୁଲିସ? ପ୍ରଫୁଲ୍ଲ ରମାକାନ୍ତଙ୍କୁ ଫୋନ୍ କରିଥିବା କଥା ଥାନାରେ ଜଣାଇଥିବା ବେଳେ ଏ ଘଟଣାକୁ ପୁଲିସ କେବଳ ଷ୍ଟେସନ ଡାଇରୀ ଭାବେ କାହିଁକି ରଖିଲା? ସେପଟେ ମହଙ୍ଗା ପୁଲିସ ଯେପରି ଢଙ୍ଗରେ ତଦନ୍ତ କରିବା କଥା ତାହା କରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଯାଇ ପୁଲିସ ନାଟକ କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଜଣାପଡ଼ୁଛି ଯେ କୌଣସି ଉପରେ ତା ଉପରେ ପ୍ରେସର ଅଛି, ସେ ଅସହାୟ ହେଇଗଲେଣି, ପୋଲିସ ପୁରା ଟୋଟାଲ ଅସହାୟ ହେଇଗଲେଣି ଯେ କେମିତି କ'ଣ ଲେଖିକି ଦେବି। ଏଥିରେ ଡାଇରେକ୍ଟଲି ଆମେ କହିଛୁ ମନ୍ତ୍ରୀ ଏଥିରେ ଇନଭଲ୍ଭମେଣ୍ଟ ମର୍ଡ଼ର କେସ୍ରେ, ଏଥିରେ କୌଣସି ଲୁଚା ଛପା ନାହିଁ, କ୍ଲିଅରଲି ମର୍ଡ଼ର କେସ୍। ସେ ତ ପ୍ରଫୁଲ୍ଲ ବିଶ୍ୱାଳକୁ ମାରିଛନ୍ତି ଏବଂ ଆପଣଙ୍କ ବାଗଳ ବରାଳ, କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ ଆଙ୍କୁ ମଧ୍ୟ ମାରିଛନ୍ତି ଏବଂ ବିକାଶ ଜେନାକୁ ମଧ୍ୟ ମାରିଛନ୍ତି, ଦୀପ୍ତିରଞ୍ଜନ ସାହୁକୁ ମାରିଛନ୍ତି। 5-6ଟା ମର୍ଡ଼ର ସେ କରିସାରିଲେଣି 2014ରୁ, ନିଜେ ଖସି ଯାଉଥିଲେ କିନ୍ତୁ ନ୍ୟାୟାଳୟ ଉପରେ ଭରସା ଅଛି। କାଲି କୋର୍ଟ ଯେଉଁ ଆଶା ଭରସା ଦେଇଛନ୍ତି ଏବଂ କୋର୍ଟ ଯେଉଁଭଳି ଅର୍ଡ଼ର ଦେଉଛନ୍ତି, ଆମର ବିଶ୍ୱାସ ନ୍ୟାୟାଳୟ ସଦ୍ଦବ ଏବଂ ସେ ନିଶ୍ଚିତ ଭାବରେ ପନିଶମେଣ୍ଟ ପାଇବେ ଏବଂ ତାଙ୍କର ମନ୍ତ୍ରୀପଦ ଯିବ ଏବଂ ସେ ଗିରଫ ହେବେ। ତ ନିଶ୍ଚିତ କୋର୍ଟର ଅବମାନନା ଏଠି ପୋଲିସ କରୁଛି, ଏଠି ସ୍ପଷ୍ଟ ବାହାରି ହେଉଛି, ଆପଣ ଦେଖିପାରୁଥିବେ ପୋଲିସ ପାଖରେ ତଥ୍ୟ ଅଛି, ଏଠି ମନ୍ତ୍ରୀ ମହୋଦୟ ଯେତେବେଳେ ତଥ୍ୟ ପୋଲିସ ପାଖକୁ ପୋଲିସ କୋର୍ଟକୁ ନେଇକି ଆସୁଛି, ସାଲେପୁର କୋର୍ଟକୁ ନେଇକି ଆସୁଛି, ସେଠି ମନ୍ତ୍ରୀଙ୍କୁ ଦେଖେଇକି ଆଣିକି ଆସିବାକୁ ପଡ଼ୁ, ତେଣୁ ମନ୍ତ୍ରୀ କ'ଣ ନିଜେ ନିଜେ ଜାଣିଶୁଣିକିରି କ'ଣ ନିଜେ ବନ୍ଧା ହେଇଯିବା ପାଇଁ କି ତାଙ୍କୁ ପ୍ରମାଣ ଦେବେ କି? ତେଣୁକରି ମନ୍ତ୍ରୀ ଏଠି ନିଜେ ରହୁଛନ୍ତି ଯେ ତାଙ୍କର ତଥ୍ୟ ପ୍ରମାଣ ସବୁ ପ୍ରକାର ନଷ୍ଟ କରିବା ପାଇଁ ସେ ଲାଗି ପଡ଼ିଛନ୍ତି, ଯେତେବେଳେ ଏଠି ମୁଖିଆ ନିଜେ ଚୁପ୍, ଏଠି ନବୀନ ସରକାର ଚୁପ୍, ତାଙ୍କ ବିଭାଗୀୟ ମନ୍ତ୍ରୀ ତ ଖୋଦ ଆଇନ ମନ୍ତ୍ରୀ ଏଠୁ ଗୁଣ୍ଡାରାଜ କରିକି ମହଙ୍ଗାରେ ରଖିଛନ୍ତି। ମହଙ୍ଗା ଡବଲ ମର୍ଡର ଘଟଣାରେ ବିବାଦକୁ ଆସିଥିଲେ ଖୋଦ ମନ୍ତ୍ରୀ ପ୍ରତାପ ଜେନା। ପ୍ରତାପଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଦାବି କରି ସାରା ରାଜ୍ୟରେ ହୋଇଥିଲା ହୁଲସ୍ତୁର, କମ୍ପିଥିଲା ବିଧାନସଭା, ବିରୋଧୀ ଘେରିଥିଲେ ଡିଜିପି ଅଫିସ, ସାରା ରାଜ୍ୟରେ ଥାନା ସମ୍ମୁଖରେ ହୋଇଥିଲା ବିକ୍ଷୋଭ। ଘଟଣାକୁ ପାଖାପାଖି ବର୍ଷେ ଛୁଇଁବାକୁ ବସିଥିବା ବେଳେ ପୁଲିସ ଯେଉଁ ଢଙ୍ଗରେ କାମ କରୁଛି ତାକୁ ନେଇ ପୁଣି ଥରେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ମହଙ୍ଗାରୁ ଅଶିଷ ସାମଲଙ୍କ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।